ରୋଗ ଶଯ୍ୟାରେ ଘରର ମୁରବୀ ଦେଢ଼ ବର୍ଷ ହେବ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ ହୋଇଛନ୍ତି। ପରିବାର ବୋଝ ବୋହିବା ବଦଳରେ ପରିବାର ପାଇଁ ବୋଝ ପାଲଟି ଯାଇଛନ୍ତି। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ପାଟପୁରା ଗ୍ରାମର ଭୀମ ବେହେରାଙ୍କ କଥା। ବାହାର ରାଜ୍ୟରେ କାମ କରି ପରିବାର ଚଳାଉଥିଲେ, କିନ୍ତୁ ବିଧିର ବିଧାନ କିଛି ଅଲଗା ଥିଲା। ଦେଢ଼ ବର୍ଷ ପୂର୍ବେ ହଠାତ୍ ପେଟ କାଟିବା ସହିତ ଗୋଡ଼ ଫୁଲିବାରେ ଲାଗିଲା। ଚିକିତ୍ସା ନିମନ୍ତେ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଡାକ୍ତର ତାଙ୍କୁ ଲିଭର କ୍ୟାନ୍ସର ହୋଇଥିବା କହି କଟକସ୍ଥିତ କ୍ୟାନ୍ସର ହସ୍ପିଟାଲରେ ଚିକିତ୍ସା ହେବା ଲାଗି କହିଥିଲେ। ପରିବାର ପାଖରେ ଯାହା ଥିଲା ବିକ୍ରି ବଟା କରି ଭୀମଙ୍କ ଚିକିତ୍ସା କରାଇଲେ, କିନ୍ତୁ ରୋଗ ଭଲ ହେଲା ନାହିଁ। ପ୍ରାୟ ଦେଢ଼ ବର୍ଷ ହେଲାଣି ବାପାଙ୍କ କ୍ୟାନ୍ସର ହୋଇଯାଇଛି। ପ୍ରଥମେ ଆମେ ଏମିତି କିଛି ଜଣା ନ ପଡ଼ିବାରୁ ଆମର ଗୋଟିଏ ଗାଉଁଲି ଡକ୍ଟରଙ୍କୁ ଦେଖାଇଲୁ। ପରେ ଆମେ ବ୍ରହ୍ମପୁରରେ ଜଏନ୍ କଲୁ, କିନ୍ତୁ ବ୍ରହ୍ମପୁରରେ ବି କିଛି ନ ହେବା ଫଳରେ ଆମେ କଟକର ଆଚାର୍ଯ୍ୟ ହରିହର ମେଡ଼ିକାଲରେ ନେଲୁ। ଆଉ ଏମିତି ଅବସ୍ଥାରେ ଆମ ପରିବାରରେ ବହୁତ କଷ୍ଟ ଦୁଃଖ କଷ୍ଟରେ ଅଛନ୍ତି। ବହୁତ କଷ୍ଟ ଲାଗୁଛି ଦେଖି ଏସବୁ। ମୁଁ ବାପାଙ୍କୁ ଛାଡ଼ିକି ଯାଇପାରୁନି କି ପରିବାର ଦୁଃଖ ଦେଖିପାରୁନି, କ'ଣ କରିବି କିଛି ମୁଣ୍ଡରେ ବି ପଶୁନି। ଏବେ ତ ଚଳନ ସେମିତି ସିନା ବହୁତ କଷ୍ଟରେ ପରିବାର ଚଳୁଛି, ଘରୁ ଟଙ୍କା ବି ଇନକମ୍ ଆସୁନି। ଏବେ କ'ଣ ଆଉ ସେ ଠିକ୍ସେ ବସି ଉଠିପାରୁନାହାନ୍ତି, ଖାଇବା ପିଇବା ସେତେ ନାହିଁ, ରୋଗରେ ତ ପଡ଼ିଲା। ଏବେ ଆଗା ଦେଢ଼ ବର୍ଷ ହେଲାଣି, ସାହାଯ୍ୟ କିଏ କରିବେ ବୋଲିକିରି ଗରିବ ଲୋକ ତ ପଡ଼ିଛି। ଏ ପେଟ କାଟିଲେ ଏମିତି ହେଇଗଲା, ଦୁଃଖ ହେଉନ, ଖାଇବାକୁ ଇଚ୍ଛା ହେଉନି, କେଉଁଦିନ ଖାଉଛୁ କେଉଁଦିନ ନାହିଁ, ଏ ଚିନ୍ତା। ସେପଟେ ରୋଗ ବଢ଼ିବା ସହ ଚିକିତ୍ସା ପାଇଁ ଅଧିକ ଅର୍ଥର ଆବଶ୍ୟକତା ରହିଛି, କିନ୍ତୁ ଯେଉଁଠି ପରିବାର ଚଳିବା ଏବେ କଷ୍ଟକର, କ୍ୟାନ୍ସର ଭଳି ରୋଗର ଚିକିତ୍ସା ପାଇଁ ଅର୍ଥ ଆସିବ କେଉଁଠୁ? ତେଣୁ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ଭୀମ। ଅନ୍ୟପଟେ ଭୀମଙ୍କ ସମସ୍ୟା ବିଷୟରେ ଅବଗତ ହେବା ପରେ ସ୍ଥାନୀୟ ବିଧାୟକ ଓ ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟିଗୋଚର ସହାୟତା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ସରପଞ୍ଚ। ପ୍ରାଇଭେଟରେ ତ ଦେଖେଇଲୁ, ଏଇଠି ସେଇଠି ସବୁ ଦେଖେଇଲୁ, ଆଉ ଥରେ ବରହମପୁର ଗଲୁ, ଲାଷ୍ଟକୁ ସବୁ ରିପୋର୍ଟ ମାନେ କାଲୁରୁ କ୍ୟାନ୍ସର ବାହାରିଲା। ଯାହା ପଇସା ଲକ୍ଷେ ଦୁଇ ଲକ୍ଷ ବରହମପୁରରେ ସରିଗଲା, କଟକ ଚାରି ପାଞ୍ଚ ଥର ଗଲୁ, ଲକ୍ଷେ ପରେ ସରିଗଲା, ଆଉ ବର୍ତ୍ତମାନ ଏବେ କିଛି ନାହିଁ। ସେଥିପାଇଁ ଆଉ ଦେଖେଇ ହେଲେ ନେଇପାରୁନି। କେତେ ବର୍ଷେ ହେଲା ସରକାରକୁ ଅନୁରୋଧ କରୁଛି, କେମିତି ଯାହା ହେଲେ କିଛି ସାହାଯ୍ୟ କରିବେ। ସେ ବହୁତ ଗରିବ ଲୋକ, ସେ କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି, ଆଉ ସେ ମୂଲ ଲାଗିଲେ ଚଳୁଥିଲେ, ଆଉ ଘରେ ଯାହା ଥିଲା ଜମିବାଡ଼ି ଅଳ୍ପ କିଛି ଥିଲା ସେଗୁଡ଼ାକ ସବୁ ବିକାବିକି କରିକିରି ଫାଷ୍ଟରେ ବରହମପୁର ମେଡ଼ିକାଲରେ ଦେଖେଇଲେ, ସେଠୁ ଭଲ ନହେବାରୁ କଟକ କ୍ୟାନ୍ସର ହସ୍ପିଟାଲରେ ଦେଖେଇଲେ, କିନ୍ତୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିଛି ଉନ୍ନତି ନାହିଁ। ଆଉ ଗରିବ ଲୋକ, ସେ ବର୍ତ୍ତମାନ ତାଙ୍କର ଆଉ ମେଡ଼ିକାଲରେ ଦେଖିବା ପାଇଁ ସମ୍ବଳ କିଛି ନାହିଁ। ସ୍ଥାନୀୟ ପ୍ରଶାସନ ବିଡ଼ିଓଙ୍କୁ ଦୃଷ୍ଟିଗୋଚର କରିବି, ସରକାରୀ ସହାୟତା ଯାହା ମିଳିବ ମୁଁ ସେଥିପାଇଁ ଚେଷ୍ଟା କରିବି। ସରକାରୀ ସହାୟତା ବ୍ୟତୀତ କୌଣସି ସଂଗଠନ ବା ବଦାନ୍ୟ ବ୍ୟକ୍ତି ଚାହିଁଲେ ମଧ୍ୟ ଭୀମଙ୍କୁ ଚିକିତ୍ସା ପାଇଁ ସହାୟତାର ହାତ ବଢ଼ାଇ ପାରିବେ। ଭୀମଙ୍କୁ ସହାୟତା କରିବାକୁ ଯୋଗାଯୋଗ କରନ୍ତୁ ମହାଲକ୍ଷ୍ମୀ ବେହେରା, ବ୍ଲକ ଧରାକୋଟ, ପଞ୍ଚାୟତ ସିଙ୍ଗିପୁର, ଗ୍ରାମ ପାଟପୁର, ମୋବାଇଲ ନମ୍ବର 6372270630, ଇଣ୍ଡିଆନ ଓଭରସିଜ୍ ବ୍ୟାଙ୍କ ବ୍ରାଞ୍ଚ ଚାହାଡ଼ା, ଆକାଉଣ୍ଟ ନମ୍ବର 09860100001513, IFSC କୋଡ୍ IOBA000096। ଗଞ୍ଜାମ ଧରାକୋଟରୁ କ୍ଷୀରଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।